ଦେଖିଲା ସକାଳୁ ଗୋଟେ ଦେବୁନୁ ଡିଜେ ଦେଖିଲା ନା ପେପର ଦେବୁନୁ କହ ଏଇ ନେବନି ତତେ ମା ଗାଡ଼ା ଦେଖୁଛୁ ଡିଜେ ଦେଖିଲୁ ପେପର ଦେ ପେପର ଦେ ଶୁଭର ଚାଲିଛି ଖାଇଲ ପାଣି ରହିବ ବୋଲି ବାଜି କେତେ ପୁନା ଲାଗିଥିଲା ବହୁତ ପୁନା ଲାଗିଥିଲା 2015 ଅମଳ 2015 ଗୀତ ଏଇ ବିଟ୍ ନାହିଁ ବିଟ୍ଟା ଅଲଗା ହେଇଥିବ ଆଉ
color a veces, pues. Yeah.